ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ଭବ୍ୟ ଶ୍ରୀରାମ ଜନ୍ମଭୂମି ମନ୍ଦିରର ନକ୍ସାକୁ ଆଜି ପାରିତ କରିଦିଆଯାଇଛି। ଅଯୋଧ୍ୟା ବିକାଶ ପ୍ରାଧିକରଣ ବୋର୍ଡର ବୈଠକରେ ସର୍ବସମ୍ମତିରେ ଏହି ନକ୍ସାକୁ ପାସ୍ କରିଦିଆଯାଇଛି। 2,74,110 ବର୍ଗମିଟର ଓପନ୍ ଏରିଆ ଓ ପାଖାପାଖି 13,000 ବର୍ଗମିଟର କଭର୍ଡ ଏରିଆ ପାଇଁ ଏହି ନକ୍ସାକୁ ପାସ୍ କରାଯାଇଛି। ତେବେ ଯାହା ସୂଚନା ରହିଛି, ଅଯୋଧ୍ୟା ରାମ ମନ୍ଦିର 36-40 ମାସ ମଧ୍ୟରେ ନିର୍ମାଣ ହୋଇପାରେ। ମନ୍ଦିର ନିର୍ମାଣରେ ଗୋଟିଏ ଗ୍ରାମ ବି ଲୁହାର ପ୍ରୟୋଗ କରାଯିବ ନାହିଁ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ କହିଛନ୍ତି ଯେ ମନ୍ଦିରର ଆୟୁଷ ଅତି କମ୍ରେ 1,000 ବର୍ଷ ହେବ। ଲାର୍ସନ୍ ଆଣ୍ଡ ଡୁବ୍ରୋ କମ୍ପାନୀ ଆଇଆଇଟିର ଇଞ୍ଜିନିୟରମାନଙ୍କ ନିର୍ମାଣ କାର୍ଯ୍ୟରେ ସହାୟତା ନିଆଯାଉଛି। ତେବେ ଚମ୍ପତ ରାୟ ସୂଚନା ଦେଇଛନ୍ତି ଯେ ମନ୍ଦିର ସ୍ଥଳରେ ମିଳିଥିବା ଅବଶେଷଗୁଡ଼ିକୁ ମଧ୍ୟ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ, ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏହାଛଡ଼ା ମାଟିର କ୍ଷମତା ମାପିବା ପାଇଁ ଲାର୍ସନ୍ ଆଣ୍ଡ ଡୁବ୍ରୋ କମ୍ପାନୀ ଦ୍ୱାରା ଆଇଆଇଟି ଚେନ୍ନାଇର ସାହାଯ୍ୟ ନିଆଯାଉଛି। 60 ମିଟର ଗଭୀର ଯାଏଁ ମାଟିର ଯାଞ୍ଚ କରାଯାଇଛି। ଭୂମିକମ୍ପ ପାଇଁ ମଧ୍ୟ ସୁରକ୍ଷା ଯାଞ୍ଚ କରାଯାଇଛି। ନିର୍ମାଣ ପାଇଁ 10,000 ତମ୍ବାର ରଡ୍ର ଆବଶ୍ୟକତା ରହିବ। ଏହାସହ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ବସ୍, ରେଳ, ବିମାନ ସୁବିଧା ଉପରେ ମଧ୍ୟ ଧ୍ୟାନ ଦିଆଯିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।